ଓଭର ଟ୍ରାନ୍ସପରେନ୍ସି ବଦଳରେ ଟିମ୍ ୱାର୍କ କରି ଲୁଟ୍। ରାଜ୍ୟ ସରକାରଙ୍କ ଟ୍ରାନ୍ସପରେନ୍ସିର ଉଡୁଛି ଧଜିଆ। ନୟାଗଡ଼ରେ ପଥର ଲୁଟ୍ ପଛରେ ତ୍ରିକୋଣୀୟ ମେଳି। ପୋଲିସ, ତହସିଲଦାର, ମାଫିଆ ମିଳିଭଗତରେ ପଥର ଲୁଟ୍। ଏନ୍ଜିଟି ନିର୍ଦ୍ଦେଶକୁ ବି ଭଲ କରି ଦେଖନ୍ତୁ ଏନ୍ଜିଟି ପକ୍ଷରୁ ଚିହ୍ନଟ ହୋଇଥିବା ଏହି ବେଆଇନ ସରକାରୀ ମାଙ୍କଡ଼ା ପଥର ଖଣିକୁ। ନୟାଗଡ଼ ରଣପୁର ତହସିଲ ଅଧୀନସ୍ଥ ମୟୂରଛାଲିଆର ଏହି ପଥର ଖଣିକୁ ଏନ୍ଜିଟି ବେଆଇନ କହିବା ସହ ଆର୍ଆଇଙ୍କ ଠାରୁ ଆରମ୍ଭ କରି ଖଣି ଲିଜ୍ଧାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହ ରାଜସ୍ୱ କ୍ଷତି ବାବଦରେ ଅର୍ଥ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ପ୍ରଶାସନ ପକ୍ଷରୁ ଏଠାରେ 144 ଧାରା ମଧ୍ୟ ଲାଗିଛି। ମାତ୍ର ପ୍ରଶାସନର ଏହି କଟକଣାକୁ ଫୁ କରିଦେଇଛନ୍ତି ପଥର ମାଫିଆ। ସରକାରଙ୍କୁ ଭୟ ନାହିଁ, ଏଠି ଦିନରାତି ଖୁଲ୍ଲମ ଖୁଲ୍ଲା ହେଉଛି ମାଙ୍କଡ଼ା ପଥର ଖନନ ଏବଂ ଚୋରାଚାଲାଣ। ଏ ସମ୍ପର୍କରେ ପୋଲିସ ଏବଂ ତହସିଲଦାରଙ୍କ ନିକଟରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ବେଫିକର ପଥର ମାଫିଆ। ସତ ଯେମିତି ମୟୂରଛାଲିଆରେ ଏହି ଜଙ୍ଗଲ ଜମିକୁ ମାଙ୍କଡ଼ା ପଥର ଖନନ ପାଇଁ ପଥର ମାଫିଆଙ୍କ ହାତକୁ ଟେକି ଦେଇଛନ୍ତି ରଣପୁର ତହସିଲଦାର। ସେମାନେ ବର୍ତ୍ତମାନ ଆଇନକୁ ଆଉ ଭୟ କରୁନାହାନ୍ତି କି ପ୍ରଶାସନକୁ ସେମାନେ ନିଜ ପକେଟରେ ରଖୁଛନ୍ତି। ତେଣୁ ଦିନ ଦୁଇ ପରେ ମଧ୍ୟ ଏମିତି ଅନୈତିକ କାର୍ଯ୍ୟରେ ସେମାନେ ସମ୍ପୃକ୍ତ ହୋଇ ଶହ ଶହ ଗାଡ଼ି ବେଆଇନ ଭାବେ ମାଙ୍କଡ଼ା ପଥର କାଟି ଶହ ଶହ ଗାଡ଼ି ଲୋଡ୍, ଯିଏ ନିଲାମଧାରୀ ସିଏ ମଧ୍ୟ ଗିରଫ ହୋଇଛି। ଥାନା, ଆମର ତହସିଲ ଏବଂ କଲେକ୍ଟରଙ୍କ ପାଖରୁ ମଧ୍ୟ 144ର ନୋଟିସ୍ ଆସିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବମାନନା କରି 144 ତାର କୋର୍ଟଙ୍କର ଅର୍ଡ଼ରକୁ ଅବମାନନା କରି ଆଜି ପୁଣି ପୁରୁଣା ତହସିଲଦାର ଚାଲିଗଲା ପରେ ନୂଆ ତହସିଲଦାର ଥାନାବାଲା ଆଉ ତହସିଲ କର୍ମଚାରୀ ହାତ କରିକି ପୁଣି ଚାଲିଛନ୍ତି। କଲେକ୍ଟର ଜଣାଇଥିଲୁ, ତହସିଲଦାର ଜଣାଇଥିଲୁ, କେହି ଶୁଣୁନାହାନ୍ତି। ନୟାଗଡ଼ରେ ଏହା ନୂଆ ନୁହେଁ। ପୂର୍ବରୁ ଲଘୁ ଖଣିଜ ଲୁଟ୍ର ନାୟକଙ୍କ ଆକ୍ରୋଶର ଶିକାର ଯୋଗୁଁ ବିବେକାନନ୍ଦ ରଣବିଜୁଳିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବିଜେଡି ବିଧାୟକଙ୍କ ଖାସ୍ ହତ୍ୟା ଅଭିଯୁକ୍ତ ବାଲି ମାଫିଆଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ବି ହୋଇଛି। ବାଲେଶ୍ୱରରେ ଭୋଗରାଇ ତହସିଲ ଅନ୍ତର୍ଗତ ସାନତେଘ୍ରି ଗାଁରେ ମଧ୍ୟ ଲଘୁ ଖଣିଜ ଲୁଟ୍ର ସମାନ ଦୃଶ୍ୟ। ଘଟଣାସ୍ଥଳରୁ ଜବତ ହୋଇଛି 7 ବାଲି ବୋଝେଇ ଟ୍ରାକ୍ଟର। ଆମକୁ ଜଣେ ଖବର ଦେଲେ ଯେ ସେ ବାଲି ଆଡ଼ିଆ ଗୁଡ଼ା ସବୁ ତାଡ଼ି ପକାଉଛନ୍ତି, କାରଣ ଆମର ଗାଁ ନଷ୍ଟ ହୋଇଯାଉଛି। ସେଠୁ ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଗଲି, ଗଲାବେଳକୁ 7 ଗାଡ଼ି ଧରିଲି ଆଉ, 2 ଲୋଡ୍ ଗାଡ଼ି ଆଉ 5 ଖାଲି ଗାଡ଼ି ଥିଲା। ତାଙ୍କୁ ଫାଇନ୍ କରାଯିବ ଏବଂ ସେ ଯେଉଁଠୁ ମାଟି ତାଡ଼ୁଥିଲେ ସେଟା ଦେଖିବାକୁ ପଡ଼ିବ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ ଲ୍ୟାଣ୍ଡ, ତାପରେ ତଦନ୍ତ କଲା ପରେ ଯାହା ଜଣାପଡ଼ିବ। କେବଳ ନୟାଗଡ଼ କି ବାଲେଶ୍ୱର ନୁହେଁ, ପୁରା ରାଜ୍ୟରେ ଲଘୁ ଖଣିଜ ଲୁଟ୍ର ସାହାଣ ମେଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ରାଜ୍ୟ ସାରା ଲଘୁ ଖଣିଜ ଲୁଟ୍ର ମାଳ ମାଳ ଅଭିଯୋଗ। ପ୍ରଶାସନ ଏବଂ ମାଫିଆଙ୍କ ମିଳିଭଗତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍, ଆଉ ଏହି ଲୁଟ୍ ପାଇଁ ମିଳୁଛି ପୋଲିସ ସୁରକ୍ଷା। ବଡ଼ ପ୍ରଶ୍ନ, ବିଜେଡି ବଳରେ ବଳିଆନ କି ଲଘୁ ଖଣିଜ ମାଫିଆ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ କାହିଁକି ସରକାରଙ୍କ ପଛଘୁଞ୍ଚା? ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ସହ ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।